ଗୋଟିଏ ଗାଁରେ ଜଣେ ଗରିବ ଝିଅ ରହୁଥିଲା। ଦେଖିବାକୁ ବହୁତ ସୁନ୍ଦର। ତା'ର ନାମ କାଶତଣ୍ଡି। ସେ ଗାଁର ନଦୀ ପଠାକୁ ଯାଇ ବୁଲୁଥିବା ସମୟରେ ସେ ରାଜ୍ୟର ରାଜକୁମାରଙ୍କ ସହ ଦେଖାହେଲା। ରାଜକୁମାର କାଶତଣ୍ଡିଙ୍କୁ ଦେଖି କାଶତଣ୍ଡିର ପ୍ରେମରେ ପଡ଼ିଗଲେ, ଆଉ କାଶତଣ୍ଡି ମଧ୍ୟ ରାଜକୁମାରଙ୍କ ପ୍ରେମରେ ପଡ଼ିଗଲା। ଏଇ କଥା ଯେବେ ରାଜାଙ୍କ କାନରେ ପଡ଼ିଲା, ରାଜା ବହୁତ ଜୋରରେ ରାଗିଗଲେ। ଗୋଟିଏ ନୀଚ ଜାତିର ଝିଅ ସହ ନିଜ ପୁଅର ପ୍ରେମ ସମ୍ପର୍କକୁ ରାଜା ସହିପାରିଲେ ନାହିଁ। ରାଜା ସୈନ୍ୟ ପଠାଇ ରାଜକୁମାରକୁ ନେଇ ଆସିବା ପାଇଁ ଆଦେଶ ଦେଲେ। ହେଲେ ରାଜକୁମାର କାହା କଥାକୁ ଶୁଣିଲେ ନାହିଁ। ସୈନ୍ୟମାନେ ରାଜାଙ୍କ ପାଖକୁ ଆସି କହିଲେ, ମହାରାଜ, ରାଜକୁମାର ରାଜମହଲକୁ ଆସିବାକୁ ମନା କରିଦେଲେ। ରାଜା ତାଙ୍କର ସେନାପତିଙ୍କୁ ଆଦେଶ ଦେଲେ, କହିଲେ, ଯେମିତି ହେଉ ପଛେ ରାଜକୁମାରକୁ ସେ ଝିଅଠାରୁ ଅଲଗା କରି ରାଜମହଲକୁ ନେଇ ଆସ। ସେନାପତି ରାଜକୁମାରକୁ କାଶତଣ୍ଡିଠାରୁ ଅଲଗା କରି ଆଣିବାକୁ ଚେଷ୍ଟା କଲେ ଓ କାଶତଣ୍ଡିକୁ ସୈନ୍ୟମାନେ ଜବରଦସ୍ତି ମାଟିରେ ପୋତିଦେଲେ। ଏସବୁ ଦେଖି ରାଜକୁମାର ବହୁତ ଜୋରରେ କାନ୍ଦିବାକୁ ଲାଗିଲେ। ସୈନ୍ୟମାନଙ୍କୁ କହିଲେ, କାଶତଣ୍ଡି ସହ ମୋତେ ବି ପୋତିଦିଅ। ହେଲେ କାଶତଣ୍ଡି ରାଜକୁମାରକୁ କହିଲା, ଏମିତି କୁହନି ରାଜକୁମାର, ମୁଁ ସିନା ମରିଯିବି, ହେଲେ ପ୍ରତି ଶରତ ଋତୁରେ ଦୁର୍ଗାଙ୍କ ଆଗମନ ସମୟରେ ମୁଁ କାଶତଣ୍ଡି ଫୁଲ ହୋଇ ଫୁଟିବି ଓ ଦୁର୍ଗା ପୂଜା ପରେ ଝାଉଁଳି ଯିବି। ଏହା କହି କାଶତଣ୍ଡି ଶେଷ ନିଶ୍ୱାସ ତ୍ୟାଗ କଲା। ଏହାପରେ ରାଜକୁମାର ମହାରାଜଙ୍କୁ ଆସି କହିଲେ, ମୋତେ ସିନା କାଶତଣ୍ଡି ପାଖରୁ ଅଲଗା କରିଦେଲ, ହେଲେ ମୁଁ ପ୍ରତିଜ୍ଞା କରୁଛି, ମୁଁ କେବେ ବିବାହ କରିବିନି। ସେହିଦିନଠାରୁ ପ୍ରତିବର୍ଷ କାଶତଣ୍ଡି ଶରତ ଋତୁରେ ଧରାପୃଷ୍ଠକୁ ଆସିଥାଏ। ରାଜକୁମାର କାଶତଣ୍ଡି ପାଖକୁ ଧାଇଁ ଯାଆନ୍ତି। ପ୍ରତି ଶରତ ଋତୁରେ ଅତୃପ୍ତ ଆତ୍ମାମାନଙ୍କର ଆଗମନ ଧରାପୃଷ୍ଠରେ ହୋଇଥାଏ ଓ ସେମାନଙ୍କ ମଧ୍ୟରୁ କାଶତଣ୍ଡି ହେଉଛି ଅନ୍ୟତମ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।